ଚଳିତ ବର୍ଷ ପରମ୍ପରା ବଞ୍ଚାଇବାକୁ କଟକରେ ହେବ ଦୁର୍ଗାପୂଜା, କିନ୍ତୁ ସିଲଭର ସିଟି କଟକରେ ଝଲସିବ ନାହିଁ ଆଲୋକମାଳା, ହେବ ନାହିଁ ତୋରଣ, ବନ୍ଦ ରହିବ ଡିଜେ କି ସାଉଣ୍ଡ ଓ ମେଲୋଡି ନାଇଟ୍। କରୋନା ସମୟରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି କିଛି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ପରେ ଏବେ ଚଡ଼କ ପଡ଼ିଛି ମେଲୋଡି କଳାକାରଙ୍କ ଉପରେ। ଦଶହରା ତିନି ମାସ ପୂର୍ବରୁ କଣ୍ଠଶିଳ୍ପୀଠାରୁ ଆରମ୍ଭ କରି ମେଲୋଡି ଗ୍ରୁପ୍ ପ୍ରତିଟି କଳାକାର ଲୋକଙ୍କୁ ମନୋରଞ୍ଜନ ଦେବା ଲାଗି ଅଭ୍ୟାସରେ ଲାଗି ପଡ଼ିଥାନ୍ତି, କାହାକୁ ବି ଟିକିଏ ବି ସମୟ ମିଳିନଥାଏ। କରୋନା ପାଇଁ ପ୍ରଶାସନର ଏହି ନିଷ୍ପତ୍ତି ପରେ ଏବେ ଘରେ ହାତ ବାନ୍ଧି ବସିଛନ୍ତି ମେଲୋଡି କଳାକାରମାନେ। ଆମେ ତ ଦୁଃଖରେ ଅଛୁ, ଦୁଇ ବର୍ଷ ହେଲା, ଗତବର୍ଷଠୁ ଗତବର୍ଷ ଦଶହରା ବି ହେଇପାରିଲାନି, ଏ ବର୍ଷ ଦଶହରା ବି କିଛି ହେଇପାରୁନି। ସରକାର ଚାହିଁଲେ କିଛିଟା ହେଇପାରିଥାନ୍ତା, କିନ୍ତୁ ସରକାର କ'ଣ ପାଇଁ ଆମ ଉପରେ ଏମିତି କରୁଛନ୍ତି ବୋଲି ଆମେ ବି କିଛି ବହୁତ ଲୋକ କ୍ୱେଶ୍ଚିନ୍ କରୁଛୁ, କିଛି ଆନ୍ସର ଆମ ପାଖରେ ମିଳୁନି। ରାଜ୍ୟରେ ଗଣେଶ ପୂଜା ଠାରୁ ଆରମ୍ଭ ହୋଇଥାଏ ପାର୍ବଣର ଋତୁ। ପାର୍ବଣ ଆରମ୍ଭ ହେଲେ ଖୁସି ହୋଇଥାନ୍ତି ସାଉଣ୍ଡ ଓ ଡିଜେ ମାଲିକ ଏବଂ ସେମାନଙ୍କ ପାଖରେ କାମ କରୁଥିବା କର୍ମଚାରୀ। ପାର୍ବଣ ଆସିଲେ ସେମାନଙ୍କର ଫୁରସତ ମିଳିନଥାଏ, ମାତ୍ର ରାଜ୍ୟ ସରକାରଙ୍କ କଟକଣା ପାଇଁ ଏମାନେ ମଧ୍ୟ ଗୋଟେ ପ୍ରକାରର ହାତ ବାନ୍ଧି ବସି ରହିଛନ୍ତି। ଠପ୍ ହୋଇଯାଇଛି ରୋଜଗାର, ପଡ଼ି ରହିଛି ଗାଡ଼ି ଏବଂ ବକ୍ସ ମେସିନ୍। ନିଜ ପେଶା ଛାଡ଼ି କିଏ ପରିବା ବିକୁଛି ତ କିଏ ଚାଷ କରିଲାଣି ବୋଲି କହିଛନ୍ତି ସାଉଣ୍ଡର ମାଲିକମାନେ। ଆଗକୁ କଟକଣା ହଟିଲେ ଏମାନେ ପୁଣି ନିଜ ପେଶାକୁ ଫେରି ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। ବହୁତ ଖୁସିରେ ଆମେ ଥିଲୁ, ସବୁ ଜିନିଷପତ୍ର ଝଡ଼ାଝଡ଼ି ରେଡ଼ି ରେଡ଼ି କରିକି ଥିଲୁ, ଯାଉ ଗାଇଡ଼ଲାଇନ୍ ଆଉଲେ ଖୋଲୁଥିଲା, ଗଣେଶ ପୂଜା ଗାଇଡ଼ଲାଇନ୍ ଆସିଲାନି, ପୁଣି ଚାହିଁଥିଲୁ ଯେ ପୁଣି କରୋନା କମିଲାଣି, ପୁଣି ଦଶହରାକୁ କିଛିଟା ଆସିବ। ଦଶହରାକୁ ତ ଚାରି ଫୁଟିଆ ମୂର୍ତ୍ତି ହେଲା, ଟୋଟାଲ୍ ତ କଭର୍ ହେଇଗଲା, ଆଉ ବାଜା ଲାଇଟ୍ ସାଉଣ୍ଡ ଏଗୁଡ଼ା ତ ସବୁ କିଛି ଦରକାର ନାହିଁ। ସେଥିପାଇଁ ଯାହା ଆଉ ଦୁଃଖରେ ଲୋକଙ୍କ ଭାଇମାନଙ୍କ ମୁହଁରେ ହସ ଫୁଟି ଆସିଥିଲା, ଆଉ ହସ ନାହିଁ ଦୁଃଖ ହିଁ ପୁଣି ଦୁଃଖ ଦଶହରାରେ ଗଲା। କରୋନା କଟକଣା ଭିତରେ ଚଳିତ ବର୍ଷ କଟକ ଦଶହରା ପଡ଼ିବ ଫିକା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।